ରବିବାର ଛୁଟି। କାହିଁକି ଜାଣି ସାଙ୍ଗକୁ ଡାକିଲି, ଚାଲ କୁଆଡେ ବୁଲିବାକୁ ଯିବା। ଡିସିସନ ହେଲା, ଜଙ୍ଗଲ ଭିତରେ ଥିବା ରାଜପ୍ରସାଦକୁ ଯିବା। ସମସ୍ତେ କୁହନ୍ତି, ସେଠି ରାଜା ଆଜି ବି ଭୂତ ହୋଇ ସମସ୍ତଙ୍କୁ ଡରାନ୍ତି। ଦିନ ପ୍ରାୟ 2ଟା ବାଜିଥିବ, ମୁଁ ମୋ ସାଙ୍ଗ ରାଜପ୍ରସାଦରେ ପହଞ୍ଚିଲୁ। ରାଜପ୍ରସାଦଟି ପ୍ରାୟ 200 ବର୍ଷ ପୂର୍ବର କଥା ଅଛି। ଏ ହେଉଛି ରାଜା ବିକ୍ରମସେନଙ୍କ ଦ୍ୱାରା ନିର୍ମିତ ଏକ ବିଶାଳ ରାଜପ୍ରସାଦ। ଜେଜେ କୁହନ୍ତି, ରାଜା ବହୁ କ୍ରୋଧୀ ଏବଂ ଅହଙ୍କାରୀ। ରାଜା ତାଙ୍କ ପ୍ରଜାମାନଙ୍କୁ ଭୁଲ କଲେ ବହୁ ନିଷ୍ଠୁର ଦଣ୍ଡ ଦେଉଥିଲେ। କ'ଣ କ'ଣ ଦଣ୍ଡ ଦଉଥିଲେ? ଭୁଲ କଲେ ନିଆଁରେ ଚଲେଇବା, କଣ୍ଟା ଚାବୁକରେ ମାରିବା, ଗୋଡ଼ କିମ୍ବା ହାତ କାଟି ଅପଙ୍ଗ କରିଦେବା, ଆହୁରି ଭୟାନକ ଦଣ୍ଡ ଦଉଥିଲେ। ରାଜ୍ୟର ସମସ୍ତ ପ୍ରଜା ରାଜାଙ୍କୁ ଦେଖିଲେ ଭୟଭୀତ ହୋଇ ଉଠନ୍ତି। ରାଜା ବହୁ କ୍ରୋଧୀ ହେଇଥିବାରୁ ସେ ବହୁ ପଡ଼ୋଶୀ ରାଜ୍ୟ ଜୟ କରି ନିଜ ରାଜ୍ୟରେ ମିଶେଇଥିଲେ। ଆଉ ଗୋଟେ କଥା ଜାଣିଛ? ରାଜାଙ୍କର ଏକ ସୁନ୍ଦର କନ୍ୟା ଥିଲା, ଅପ୍ସରା ପରି ସୁନ୍ଦର। ବାଟରେ ଚାଲିଗଲେ ସେ ଲାଗେ ଯେମିତି ମେନକା, ଉର୍ବଶୀ ବି ତାଙ୍କ ଆଗରେ ଫିକା ପଡ଼ିଯିବେ। ହେଲେ ଦୁଃଖର ବିଷୟ, ରାଜକନ୍ୟା ହୋଇ ସେ ଜଣେ କଟୁଆଳ ପୁଅକୁ ଭଲ ପାଇ ବିବାହ କରି ବସିଲେ। ଝିଅର ଏଭଳି କୁକର୍ମ ରାଜା ସହ୍ୟ କରିପାରିଲେନି। ଘୋର ଜଙ୍ଗଲ ମଝିରେ କଟୁଆଳର ପୁଅ ରାଜକନ୍ୟାକୁ ନେଇ ଏକ କୁଡ଼ିଆରେ ରହୁଥିଲା। ଗୁପ୍ତଚରଙ୍କ ଜରିଆରେ ରାଜାଙ୍କୁ ଏ ଖବର ମିଳିବା ମାତ୍ରେ ରାଜା ସୈନ୍ୟ ସାମନ୍ତ ପଠାଇ କଟୁଆଳର ପୁଅ ନଥିବା ସମୟରେ ରାଜକନ୍ୟାକୁ କପଟରେ ହତ୍ୟା କରିଦେଲେ। ଦୂରରେ ରହି କଟୁଆଳ ପୁଅ ଏସବୁ ଦେଖି ମଧ୍ୟ ନିଜ ପତ୍ନୀକୁ ବଞ୍ଚେଇ ପାରିଲା ନାହିଁ। ସୁନ୍ଦରୀ ପତ୍ନୀକୁ ହରାଇବା ଦୁଃଖରେ ସେ ବହୁ କ୍ରୋଧୀ ହୋଇ ଏକ ତାନ୍ତ୍ରିକ ପାଖରେ ଆଶ୍ରୟ ନେଲା। ତାନ୍ତ୍ରିକର ଶିଷ୍ୟତ୍ୱ ଗ୍ରହଣ କରି ବହୁ ମନ୍ତ୍ରବିଦ୍ୟା ଅଧ୍ୟୟନ କଲା। କିଛି ବର୍ଷ ବିତିଗଲା। ସେ ଏକ ମହାନ ତାନ୍ତ୍ରିକ ରୂପେ ପରିଣତ ହେଲା। ହେଲେ ପତ୍ନୀଙ୍କୁ ହରାଇବା ଦୁଃଖରେ ଜଳି ଜଳି ସେ ଏକ ଦୁଷ୍ଟ ରାକ୍ଷସ ପ୍ରାୟ ହୋଇଯାଇଥିଲା। ଧୀରେ ଧୀରେ ସେ ମନ୍ତ୍ର ସାଧନା ବଳରେ ରାଜାଙ୍କର ବହୁ କ୍ଷୟକ୍ଷତି ଘଟାଇବାକୁ ଲାଗିଲା। ରାଜ୍ୟରେ ଅଦିନରେ ହାହାକାର ଘଟିଲା। ରାଜ୍ୟର ପ୍ରଜାମାନେ ବହୁ ଦୁରାରୋଗ୍ୟରେ ପଡ଼ି ଛଟପଟ ହେଲେ। ରାଜକୋଷରୁ ମଧ୍ୟ କିଛି ସମ୍ପତ୍ତି ରହିଲା ନାହିଁ। ରାଜା ମଧ୍ୟ ରୋଗ ବ୍ୟାଧିରେ ପଡ଼ି ରହି ବହୁ କଷ୍ଟ ପାଇଲେ। ଦୁଷ୍ଟ ତାନ୍ତ୍ରିକର ତଥାପି କ୍ରୋଧ ଶାନ୍ତ ହେଲା ନାହିଁ। ସେ ରାଜାଙ୍କ ଶରୀରକୁ ମନ୍ତ୍ର ବଳରେ ବନ୍ଦୀ କରି ରଖିଲା। ସେଇ ଦିନଠୁ ରାଜାଙ୍କ ଆତ୍ମା ଏଣେ ତେଣେ ବୁଲିଲା। ଆଜି ବି ରାଜାଙ୍କର ଶରୀର ଏ ରାଜମହଲ ଭିତରେ ଗୁପ୍ତ କୋଠରୀ ଭିତରେ ବନ୍ଦୀ ଅବସ୍ଥାରେ ରହିଛି।